ନମସ୍କାର ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ ପୁଷ୍ପାକୁ ବଡ଼ମାନଙ୍କୁ ମୋର ନମସ୍କାର ସାନମାନଙ୍କୁ ବହୁତ ସାରା ଭଲ ପାଇବା ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଗଙ୍ଗଂ କରୁଛି ଆପଣମାନଙ୍କ ସହିତ ସେୟାରିଂ କରିବି କରୁଛି କ'ଣ ନାଇଁ ଯିବା ମୁଁ ଅବିକା ଯାଉଛି ବୁଲିବା ପାଇଁକା କଟକରେ ଗୋଟେ କୌଣସି ଗୋଟେ ଭଲ ଜାଗାକୁ ଯିବି ବୁଲିବା ପାଇଁକା ସ୍ପେଶାଲ ଜାଗା ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି ଆଉ ଆପଣମାନଙ୍କୁ କହିବି ବି ସେ ଜାଗା କେମିତି କ'ଣ ସେୟାରିଂ କରିବି ଆଉ ତା ସହିତ ମୁଁ ଜଜ ଯିବି ଆପଣମାନଙ୍କୁ ବି ଦେଖେଇବି ଆପଣମାନଙ୍କ ପାଇଁ ହିଁ ଯାଉଛି ମୁଁ ବୁଲିବା ପାଇଁକା ଦେଖେଇବା ପାଇଁ ଆପଣମାନଙ୍କୁ ଯିବା ଦେଖନ୍ତୁ ଏବେ ବର୍ତ୍ତମାନ ମାନେ ଆସି ଓଏମ୍ପି ଛକରେ ପହଞ୍ଚି ଯାଇଛୁ ବାଁ ପଟେ ମୋର ହେଉଛି ଓଏମ୍ପି ଛକ ସିଧା ଗଲେ ଚଣ୍ଡିଖୋଲ ମୁଁ ଆପଣଙ୍କୁ ବ୍ୟାକ୍ ଭିଡ଼ିଓ କରିକି ଦେଖାଉଛି ଦେଖନ୍ତୁ ଏଇଟା ହେଉଛି ଓଏମ୍ପି ଛକରୁ ଏଇଟା ଛକ ଏପଟେ ବାଁ ପଟେ ଗଲେ ପୁରା ଓଏମ୍ପି ରୋଡ଼ ପଡ଼ିବ ଆଉ ସିଧା ଗଲେ ଚଣ୍ଡିଖୋଲ ପଡ଼ିବ ଆଉ ଏଇଟା ହେଉଛି କଲିକତା ଆଉ ପାରାଦୀପ ଯିବାର ରାସ୍ତା ଏଇ ଓଏମ୍ପି ଛକରୁ ପାରାଦୀପ ହେଉଛି 94 କିଲୋମିଟର ଆଉ କଲିକତା ହେଉଛି 473 କିଲୋମିଟର ଚାଲନ୍ତୁ ଯିବା ଅପେକ୍ଷା ତାହେଲେ ଆଉ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି ଏଇଟା କଟକ ରେଲୱେ ଷ୍ଟେସନର ଟ୍ରେନ୍ ଲାଇନ୍ ଉପରରୁ ଦେଖାଉଛି ଏଇଟା କଟକ ରେଲୱେ ଷ୍ଟେସନର ଟ୍ରେନ୍ ଲାଇନ୍ ଦେଖନ୍ତୁ ଏବେ ଆମେ ଯିବା ଆଉ ଥରେ ଏଇଟା ଆମ କଟକ ରେଲୱେ ଷ୍ଟେସନ ଏଇଟା ରେଲୱେ ଷ୍ଟେସନ ଷ୍ଟାର୍ଟ ଯିବା ଏଇଟା ଆମ ରେଲୱେ ଷ୍ଟେସନ ଆମ କଟକରେ ଗୋଟେ ବାରବାଟୀ ଦୁର୍ଗ ଅଛି ତାରି ଷ୍ଟାଇଲରେ ଆମର କଟକ ରେଲୱେ ଷ୍ଟେସନ ତିଆରି କରାହେଇଛି ପୁରା ଫାଙ୍କା ପଡ଼ିଛି ଷ୍ଟେସନ କେହି ନାହାନ୍ତି ଯେହେତୁ ଏବେ ଟ୍ରେନ୍ ବହୁତ କମ୍ ଚାଲିଛି ତେଣୁ କରିକିନା ଲୋକ କେହି ବି ନାହାନ୍ତି ବହୁତ କମ୍ କମ୍ ଲୋକ ତାହେଲେ ଏଇ ଜାଗା ଦିନ ରାତି ସବୁବେଳେ ଭରପୁର ଏଇ ଜାଗା ଦିନ ରାତି ସବୁବେଳେ ଭରପୁର ଏଇ ଯେଉଁ ଗେଟ୍ଟି ଆପଣଙ୍କୁ ଦେଖାଉଛି ଏଇଟା ହେଉଛି ରେଲୱେ ଷ୍ଟେସନର ଫାଷ୍ଟ ଗେଟ୍ ଏଇ ଗେଟ୍ ବାଟେ ଆପଣ ଏଇଟା ଅଟୋ ଷ୍ଟାଣ୍ଡ ଏଇଟା ଫୋର୍ ହ୍ୱିଲର୍ ଷ୍ଟାଣ୍ଡ
ଏଇଟା ରେଲୱେ ପୋଲିସ ଥାନା। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡି ସଂଖ୍ୟା 02703 ହାଉଡ଼ା ସିକନ୍ଦରାବାଦ କଲେକ୍ଟର। ଏବେ ଆମେ ଆସିଯାଇଛୁ ବାବା ମାମାଙ୍କ ଘରକୁ, ନା ଆଉ ବାବା ମାଆଙ୍କ ଘରକୁ ବି ଆସିଥିଲୁ, ଏବେ ଆମେ ଯାଉଛୁ। ଏଇ ଦେଖନ୍ତୁ ବାଇକ୍ରେ ରେଡ଼ି ହେଇଯାଇଛନ୍ତି ବାବୁ ଆମର। ଏବେ ଆମେ ଯିବା ଭାରି ଘରକୁ, ଉଜ୍ଜ୍ୱଲ ୱେଟ୍ କରିଛି, ଆସିଛି, ବାଏ। ଦେଖନ୍ତୁ ମୋ ମାମା, ଏବେ ଆମେ ମାମା ବାବାଙ୍କ ପାଖକୁ ଆସିଥିଲୁ ଆଉ ଯାଉଛୁ। ମାମା ସମସ୍ତଙ୍କୁ ହାଏ କହିଦେବି ଟିକେ। ହାଏ, ହ୍ୟାଲୋ, କେମିତି ଅଛ? କେମିତି ଅଛନ୍ତି ସମସ୍ତେ? ପ୍ରଭୁ ତମମାନଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଥାଅ। ମୋ ଝିଅର ଫଟୋକୁ ଦେଖୁଥା ଆଉ ତାକୁ ଭଲରେ ସେୟାର କରୁଥା, ତା ପାଇଁ ସବସ୍କ୍ରାଇବ୍ କର, ତାର ଭବିଷ୍ୟତ ଯେମିତି ଆଲୋକମୟ ହେବ ସେଥିପାଇଁ ମଧ୍ୟ ପ୍ରଭୁଙ୍କ ପାଖରେ ନିତ୍ୟ ନିବେଦନ କର। ମାମାର ଏଇ ୱିସ୍ଟାକୁ ସମସ୍ତେ ପୁରା କରିବ ବିଶ୍ୱାସ କରେ ମୁଁ। ଚାଲନ୍ତୁ ଏବେ ଯିବା, ଉଜ୍ଜ୍ୱଲ ୱେଟ୍ କରିଛି। ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ମୋର ଉଜ୍ଜୁ ବେବି ପାଇଁ ପ୍ରେୟାର କରିବେ। ଦୁଇ ଦିନ ହେଲା ତା'ର ମ୍ୟୁକସ୍ ଇନଫେକ୍ସନ୍ ହୋଇଯାଇଛି ଷ୍ଟୋମାକ୍ରେ, ଯେଉଁଟାକି ସବୁ ଛୁଆମାନଙ୍କ ନେଚର ଯେ ସବୁ ଜାଗାକୁ ଛୁଇଁବେ ଆଉ ତାକୁ ପାଟିରେ ଦେବେ। ତ ସେମିତି ଉଜ୍ଜ୍ୱଲ ବି ସେ ବି ସବୁ ଜାଗାକୁ ଛୁଇଁକି ପାଟିରେ ହାତ ଦେଇଦେଉଛି, ଯାହାଦ୍ୱାରା କି ତା'ର ଷ୍ଟୋମାକ୍ ଇନଫେକ୍ସନ୍ ହୋଇକି ଦୁଇ ଦିନ ହେଲା ତାକୁ ଲୁଜ୍ ମୋସନ୍ ହେଉଛି। ଲାଷ୍ଟ କାଲି ତା'ର ହେଇଥିଲା 6 ମୋସନ୍ ହେଇଥିଲା, ଆଜି 5 ମୋସନ୍ ହେଇଛି। ଆଉ ଡକ୍ଟର ମେଡ଼ିସିନ୍ ଦେଇଦେଇଛନ୍ତି, ଡକ୍ଟରଙ୍କୁ ଦେଖେଇକି ମାନେ ଆମେ ଅନଲାଇନ୍ରେ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ୍ ନେଇସାରିଛୁ ଆଉ ତା'ର ମେଡ଼ିସିନ୍ ଆସିସାରିଛି। ସେ ଖାଉଛି ମେଡ଼ିସିନ୍, ଫିର୍ ବି କାଲିଠୁ ଷ୍ଟାର୍ଟ ହେଲାଣି, ଆଜି ବି ହେଉଛି ତାକୁ। ତ ଆପଣମାନେ ତା ପାଇଁକା ସମସ୍ତେ ଦୟାକରି ଉଜ୍ଜ୍ୱଳ ପାଇଁକା ପ୍ରେୟାର କରିବେ, ଯେମିତି ବହୁତ ଜଲ୍ଦି ସେ ଭଲ ହୋଇଯିବ। ଆଉ ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି ଯେ ସେ ଭଲ ହୋଇଯାଇଛି ବୋଲିକିନା। ହଁ, ତେଣୁକରି ଆପଣମାନେ ପ୍ଲିଜ୍ ତା ପାଇଁ ସମସ୍ତେ ପ୍ରେୟାର କରିବେ ଆଉ ସେ ଭଲ ହୋଇଗଲା ପରେ ମୁଁ ଆପଣମାନଙ୍କ ସହିତ ତାକୁ ଦେଖା ବି କରେ। ସେ ମୋର ବହୁତ ପ୍ରାର୍ଥନାର ସନ୍ତାନ, ତେଣୁ କରିକିନା ବିଶେଷରେ ଆପଣମାନେ ସମସ୍ତେ ଉଜ୍ଜ୍ୱଳ ପାଇଁକା ପ୍ରେୟାର କରିବେ, ଯେମିତି ସେ ବହୁତ ଜଲ୍ଦି ରିକଭରି କରିବ, ଭଲ ହୋଇଯିବ, ସୁସ୍ଥ ହୋଇଯିବ ଆଉ ସେ ଆପଣମାନଙ୍କ ସହିତ ପୁଣି ଏନ୍ଜୟ କରିବ। ଏଇଠି ମୁଁ ବି ମୋର ସବୁ କାମକୁ ଶେଷ କରିକିନା ବସିଥିଲି ଆଉ ଏଇଠି ମୋ ଶାଶୁଙ୍କର ମରଣର ଆଲବମ୍ ଫଟୋ ସବୁ ମୁଁ ଦେଖୁଥିଲି। ଆଲବମ୍ରେ ସବୁ ମରଣ ଫଟୋ ତାଙ୍କର ଥିଲା ଆଉ ସେସବୁକୁ ମୁଁ ଦେଖୁଥିଲି।
କ୍ଲିପ୍ ଯେଉଁଟାକି ମୋ ବାବା ମାମାଙ୍କ ଘରେ ଆମର ଶନିବାର ଭାଇ ଭଉଣୀ ଯୁଜ୍ୟ ଥିଲା, ଯେଉଁଟାକି ମୋ ମାମାର ଯେଉଁଟାକି ଶନିବାର ଦିନ କରାହେଉଥିଲା। କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା, କିନ୍ତୁ ଏବେ ପୁଣି ଷ୍ଟାର୍ଟ ହୋଇଛି। ସମସ୍ତେ ଏକାଠି ବସିଛନ୍ତି ଆଉ ଯୁଜ୍ୟା ଚାଲିଛି ଆମର। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ପୁଣି ମୋର ନେକ୍ସଟ ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟ ପାଇଁ ବହୁତ ସାରା ମୋର ଏଇ ଭିଡ଼ିଓଟାକୁ ସେୟାର୍ କରିବେ, ଯେମିତି ମୋର ସବସ୍କ୍ରିପ୍ସନ୍ ମୋର ଭ୍ୟୁଜ୍ ଚ୍ୟାନେଲର ବଢ଼ିବ। ଏଥିପାଇଁ ଆପଣମାନଙ୍କର ବିଶେଷରେ ହେଲ୍ପ ଆଉ ସପୋର୍ଟ ଦରକାର। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ମାଗୁଛି, ରହିଲି, ନମସ୍କାର, ଟାଟା, ବାଏ ବାଏ। Close doors, I'm a fool for your love.